ସାର୍ ଆପଣ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ବୈତରଣୀ ନଦୀ ଯେଉଁଟାକି ଦୁଇ ଭାଗରେ ବ୍ୟକ୍ତ କରୁଛି। ଏପଟ ସାଇଡ଼ରେ ରହିଛି ଆମର ଏଇ ଯେଉଁ ବଡ଼ ମନ୍ଦିର ଜଗନ୍ନାଥ ମନ୍ଦିର, ଆଉ ସେପଟ ସାଇଡ଼ ହେଲା ବରାହଦେବଙ୍କ ମନ୍ଦିର। ମଝିରେ ହେଲା ବୈତରଣୀ ଘାଟ ଯେଉଁଠିକି ସ୍ୱୟଂ ମହାପ୍ରଭୁ ଆସିକି ସ୍ନାନ କରିଥିଲେ। ହରିବୋଲ, ତ ବର୍ତ୍ତମାନ ମୁଁ ଅଛି ଜଗନ୍ନାଥ ମନ୍ଦିରର ବୈତରଣୀର ଯେଉଁ ଘାଟ ପାଖରେ। ସେପଟେ ଅଛି ବରାହଦେବଙ୍କର ଘାଟ, ଏପଟେ ଅଛି ଜଗନ୍ନାଥ ଦେବଙ୍କର ଘାଟ। ଏଠି ଦେଖିବେ ଆପଣ ବହୁତ ସାରା କାଉଡ଼ିଆଙ୍କର ଭିଡ଼ ଲାଗିଛି, ବିକଜ ଯେହେତୁ ଶ୍ରାବଣ ମାସ, ତ ଆପଣ ଦେଖୁଛନ୍ତି ଏଠି କାଉଡ଼ିଆ ମାନେ ସବୁ ପାଣି ଉଠାଉଛନ୍ତି। କାଲି ଯେହେତୁ ମନ୍ଡେ ମାନେ ଠାକୁରଙ୍କ ଦିନ ଅଛି, ଯେଉଁମାନେ ସମସ୍ତେ ନେଇକି ଶିବଙ୍କ ମନ୍ଦିରରେ ପାଣି ଢାଳିବେ, ତ ଏଠି ଶ୍ରାବଣ ମାସରେ ପୁରା ଭାଇବ ଅଛି, ଦେଖିକି ବହୁତ ବଢ଼ିଆ ଲାଗୁଛି। ନଦୀର ଡାହାଣ ପଟ ରହିଛି ଆମ ଜଗନ୍ନାଥ ମନ୍ଦିର, ଯେଉଁଠିକି ଜଗନ୍ନାଥ ବଳଦେବ ସୁଭଦ୍ରା ବହୁତ ହି ସୁନ୍ଦର ରୂପରେ ଅଛନ୍ତି। ଯେହେତୁ ଶ୍ରାବଣ ମାସ ଚାଲିଛି, ଦେଖନ୍ତୁ କାଉଡ଼ିଆ ମାନଙ୍କ ଭିଡ଼ କେତେ। ମୁଁ ବି ଛୋଟ ପିଲାଳେ ମଧ୍ୟ ଏମିତି ବୋଲବୋମ ଯାଇଥିଲି, ଯେଉଁଠିକି ଗୋବିନ୍ଦ ମଧ୍ୟ ବଡ଼ ହେଇଗଲା ପରେ ଆମେ ଗୋବିନ୍ଦ ମୁଁ ପ୍ଲାନ୍ କରିଛି ନନାଙ୍କ ସାଙ୍ଗରେ ମିଶିକି ଆମେ ତିନି ଜଣ ବୋଲବୋମ ନିଶ୍ଚିତ ରୂପେ ଯିବୁ। ବଟ୍ ଆପଣ ଯେଉଁ ବ୍ରିଜ୍ ଦେଖୁଛନ୍ତି, ସେଇ ବ୍ରିଜ୍ ଡିଭାଇଡ୍ କରୁଛି ଆମର ଜଗନ୍ନାଥ ମନ୍ଦିର ଏବଂ ବରାହଦେବଙ୍କ ଘାଟ। କିନ୍ତୁ ବେଶୀ ଗହଳି ବି ଦେଖିଲି ଜଗନ୍ନାଥ ପଟେ, କାରଣ ଓଡ଼ିଶାର ଇଷ୍ଟ ଦେବତା ଆପଣ ଜାଣିଥିବେ ଜଗନ୍ନାଥ। ସେଇଥିପାଇଁ ଜଗନ୍ନାଥ ଘାଟରେ ଭିଡ଼ ମଧ୍ୟ ବହୁତ ଅଧିକ, ଯେହେତୁ ଆପଣ ଚାଲିଛି ବର୍ଷା ଦିନ ଚାଲିଛି, ଶ୍ରାବଣ ମାସ ହେଉଛି ବର୍ଷାର ଦିନ। ଆପଣ ପଛପଟେ ଦେଖିବାକୁ ଏଇଟା ହେଉଛି ଆମର ଯେଉଁ ଗୋଟେ କେନାଲ ଭଳିଆ ତିଆରି ହେଇଛି, ବର୍ଷା ପାଣିକୁ ରକ୍ଷା କରିପାରିବ। ସବୁ ଯେଉଁମାନେ ଆସୁଛନ୍ତି ଯାହାକୁ ଶ୍ରାବଣ ମାସରେ, ସେମାନେ ପ୍ରଥମେ ଏଇ ନଦୀ ଭିତରେ ବୁଡ଼ିବେ, ସାତଟି ଡୁବ ପକାଇଲା ପରେ ଦୁଇଟି କଳସ ମଧ୍ୟରେ ପାଣି ବୈତରଣୀର ପାଣି ନେବେ, ତା ଭିତରେ କ୍ଷୀର ପକାଇକି ବହୁତ ପ୍ରକାର ମନ୍ତ୍ର ପରେ ନେଇକି ନିଜର ଯେଉଁ ମନ୍ଦିର ସେମାନେ ଡିସାଇଡ଼ କରିଛନ୍ତି, ଯେଉଁ ଶିବ ମନ୍ଦିରରେ ସେମାନେ ଢାଳିବା କଥା, ଯେମିତି କିଏ କିଏ ନିଜର ଗାଁ ଶିବ ମନ୍ଦିରରେ, ଏଇଠି ଆଖଣ୍ଡଳ ମନ୍ଦିର ମଧ୍ୟ ଅଛି, ତ ଯେଉଁ ଶିବ ମନ୍ଦିର ଯାହାର ମନସ୍କାମନା ରହିଛି ସେମାନେ ସେଇ ଶିବ ମନ୍ଦିରରେ ଶିବଙ୍କ ଉପରେ ଏଇ ଯେଉଁ ପୁଣ୍ୟ ପାଣିକୁ ନେଇକି ଢାଳନ୍ତି, ଯେଉଁଥିରେ ତାଙ୍କର ମନସ୍କାମନା ପୂରଣ ହୁଏ। ଏହା ହେଉଛି ଶ୍ରାବଣ ମାସର ମହିମା, ଯେଉଁଠି ଆପଣ ଦେଖୁଥିବେ ସାରା ରାଜ୍ୟରେ କି ସାରା ଦେଶରେ ଯୁଆଡ଼େ ଯିବେ କାଉଡ଼ିଆମାନଙ୍କର ଭିଡ଼ ହୋଇଥିବ। ଏଇଟା ହେଉଛି ସେଇ ଶ୍ରେଷ୍ଠ ଲୀଳା ଶ୍ରାବଣ ମାସ। ଯାଜପୁର ମୋତେ ବହୁତ ଭଲ ଲାଗେ, କିନ୍ତୁ ପୁରୀରେ ଯେମିତି ଗଳି କନ୍ଦିରେ ଭଗବାନମାନଙ୍କର ମନ୍ଦିର ଅଛି, ସେମିତି ଯାଜପୁରରେ ମଧ୍ୟ ମୁଁ ଦେଖିଲି ପ୍ରତି ଗଳି କନ୍ଦିରେ ଭଗବାନଙ୍କ ମନ୍ଦିର। ଯାଜପୁରର ଯେଉଁ ପରିବେଶ ରହିଛି, ଭଗବାନଙ୍କ ପ୍ରତି ଯେଉଁ ଭାବନା ରହିଛି ଲୋକମାନଙ୍କର ଯାଜପୁର ସହରରେ, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଥିଲା।